काली स्कूल फेरला परे आम मैम कहले ଯିବା କି ଜଙ୍ଗଲରେ ଛତୁ ଆଣିବା ପାଇଁ ଜଙ୍ଗଲରୁ ଛତୁ ଆଣିବା ପାଇଁ ଛତୁ ବାଛିବା ପାଇଁ ତାହେଲେ ମୁଁ କହିଦେଲି ଠିକ୍ ଅଛି ମ୍ୟାମ୍ ଚାଲନ୍ତୁ ଦେଖିବା ଆଉ ମୁଁ କେବେ ବି ଜଙ୍ଗଲରୁ କେବେ ଛତୁ ବାଛି ନଥିଲି ଏଇଟା ତ ମୋ ଫର୍ଷ୍ଟ ଟାଇମ୍ ଥିଲା ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଗୋଟି ଗୋଟି ଏତେ ସୁନ୍ଦର ସୁନ୍ଦର ଛତୁ ଧଳା ଧଳା ଛତୁ ଖୋଜିକି ତାକୁ ମାନେ ଗୋଟେ ହଣ୍ଟ କରିବା ଭଳି ମସରୁମ୍ ହଣ୍ଟିଂ ବହୁତ ବଢ଼ିଆ ଲାଗିଲା କେତେ ସୁନ୍ଦର ସୁନ୍ଦର ଉଠିଥିଲେ ଛତୁ କିନ୍ତୁ ବହୁତ ବଡ଼ଟେ ଜଙ୍ଗଲ ଥିଲା ଆମେ ଖୋଜି ଖୋଜି ହାଲିଆ ହେଇଗଲୁ କିନ୍ତୁ ବହୁତ ସାରା ଆମେ ପାଇଲୁ ତାପରେ ଆମେ ଘରେ ଆସିକି ମୁଁ ତାକୁ ବହୁତ ସୁନ୍ଦର କରିକି ରାନ୍ଧିଲି ବହୁତ ହି ସୁନ୍ଦର ଲାଗିଲା ଏଇ ଏକ୍ସପିରିଏନ୍ସ ମାନେ ଆମ ଘର ସାଇଡ଼୍ରେ ଗୋଟେ ଏମିତି ଉଠେ ବିଲ ସବୁରେ କିନ୍ତୁ ଏମିତି ଜଙ୍ଗଲ ତ ନାହିଁ ଆମ ପଟେ ତାହେଲେ ଏଇଠି ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା ଏଇଥର ଆଉ ମୁଁ ମୋ ନିଜ ହାତରୁ ତିଆରି ଖାଇବା ନିଜେ ଖାଇଲି ଛତୁ ତରକାରୀ ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ହେଇଥିଲା ସୋ ୟା ବହୁତ ସୁନ୍ଦର ହେଇଥିଲା